ଅଫିସ୍ ବାହାରିଲା ବେଳକୁ ଘରଣୀ ତାଙ୍କ ବାପାଙ୍କ ଘରକୁ ଯିବି ବୋଲି କହିଲେ। ତେଣୁ ଘରଣୀଙ୍କ ଶ୍ୱଶୁର ଘରେ ଛାଡ଼ିଦେଇ ମୁଁ ଅଫିସ୍ କଲି। ଅପରାହ୍ନ 4ଟା ପରେ ଅପର୍ଯ୍ୟନ୍ତ ଅଫିସ୍ରେ କାମ କଲି। କାମ ସବୁ ଶେଷ କରି ଘରକୁ ଫେରି ଆସିଲି। ଘରଣୀ ଫୋନ୍ କରି କହିଲେ ତାଙ୍କୁ ଯାଇ ରାତିରେ ଆଣିବା ପାଇଁ ହେବ। ମୁଁ ଘରେ ପହଞ୍ଚିଲା ବେଳକୁ 5ଟା ବାଜି ଯାଇଥିଲା। ଆପାର୍ଟମେଣ୍ଟରେ ପହଞ୍ଚି ମୋର ଡ୍ରେସ୍ ଚେଞ୍ଜ କଲି। ଲ୍ୟାପଟପ୍ଟା ଆଣି ବେଡ଼୍ ଉପରେ ବସି ପଡ଼ିଲି। ଗୋଟେ ବ୍ଲୁ ଫିଲ୍ମ ଲଗାଇ ଦେଇ ଭଲ କରି ମୁଠି ମାରିଲି। ତାପରେ ଗାଧୋଇବା ପାଇଁ ବାଥରୁମ୍ ଯାଉଥିଲି। ଡୋର୍ ଠକ୍ ଠକ୍ ଶୁଭିଲା। ଯାଇ ଡୋର୍ ଖୋଲି ଦେଖିଲି ତ ପଡ଼ିଶା ଘର ସରିତା ଛିଡ଼ା ହୋଇଛି। ତାକୁ ଭିତରକୁ ଡାକିଲି। ସେ ପଚାରିଲେ ଭାଉଜ ନାହାନ୍ତି କି? ମୁଁ କହିଲି ସେ ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି, ରାତିକି ଆସିବେ। ସେ ଯିବାକୁ ବାହାରିବାରୁ ମୁଁ କହିଲି ତୁମେ ବସି ଟିଭି ଦେଖ, କିଛି ଅସୁବିଧା ନାହିଁ। ସେ ବସିଲା, ମୁଁ ବାଥରୁମ୍ ଚାଲିଗଲି। କିଛି ସମୟ ପରେ ସରିତା କହିଲା ମୁଁ କମ୍ପ୍ୟୁଟର ଦେଖିବି କି? ବାଥରୁମ୍ ଥାଇ କହିଲି ହଉ ଦେଖ। ମୁଁ ଗାଧୋଇବା ସମୟରେ ହଠାତ୍ ଲ୍ୟାପଟପ୍ରୁ ଓ ଶବ୍ଦ ଶୁଣାଗଲା। ଯେଉଁ ବ୍ଲୁ ଫିଲ୍ମ ଦେଖୁଥିଲି ସେଇଟା ବୋଧହୁଏ ଖୋଲା ଅଛି। ବାଥରୁମ୍ ଡୋର୍ ପାଖରେ କାନ ଦେଇ ଶୁଣିଲି। ସାଉଣ୍ଡ ସ୍ଲୋ ହୋଇଗଲା, ହେଲେ ଫିଲ୍ମ ଚାଲିଥିଲା। ତା'ମାନେ ସରିତା ବ୍ଲୁ ଫିଲ୍ମ ଦେଖୁଛି। ମୁଁ ପୁଣି ଗାଧୋଇବା ଲାଗିଲି ଆଉ ସାବୁନ ଲଗାଇ ମୋ ବାଣ୍ଡକୁ ଭଲ ଭାବେ ଧୋଇଲି। ଗାଧୋଇ ସାରି ମୁଁ ଯେତେବେଳେ ବାଥରୁମ୍ ଡୋର୍ ଖୋଲି ବାହାରକୁ ଆସିଲି ସେତେବେଳକୁ ସରିତା ଫିଲ୍ମ ବନ୍ଦ କରି ସାରିଥିଲା। ଟାୱେଲ୍ଟା ପିନ୍ଧି ଆସି ଲ୍ୟାପଟପ୍ ପାଖରେ ପହଞ୍ଚିଲି। ସରିତା ମୋତେ ଦେଖି କମ୍ପ୍ୟୁଟରରେ ଗେମ୍ ଖେଳୁଥିଲା। ମୁଁ ପଚାରିଲି ଏଇ ମୁଭିଟା ଲଗାଇଥିଲ କି? ସେ କିଛି ନ କହି ଚୁପ୍ ରହିଲା। ଉଠି ଆସି ଠିଆ ହୋଇ କହିଲା ମୁଁ ଘରକୁ ଯାଉଛି। ମୁଁ ହସି ଦେଇ କହିଲି ଯିବ ତ, ଏତେ ତରତର କାହିଁକି ହେଉଛ? ବସ, ଏହାଠାରୁ ଭଲ ମୁଭି ବି ଲ୍ୟାପଟପ୍ରେ ଅଛି, ଦେଖିବ? ସେ କିଛି କହିଲା ନାହିଁ। ମୁଁ କହିଲି ଯେବେ ଦେଖିବାକୁ ଇଚ୍ଛା ହେବ ଚାଲି ଆସିବ। ସେ ମୁଣ୍ଡ ଟଙ୍କାରି ହଁ କଲା। ମୁଁ ତା ପାଖରେ ବସିଲି। ତା କାନ୍ଧରେ ହାତ ରଖି କହିଲି କ'ଣ ହେଲା, ଡରୁଛ ନା କ'ଣ? ମୁଁ କାହାକୁ କିଛି କହିବି ନାହିଁ, ସେଥିପାଇଁ ଚିନ୍ତା କର ନାହିଁ। ସେ ମୋ ଆଡ଼କୁ ଚାହିଁଲା। ମୁଁ ତା ଆଖିରେ ଆଖି ମିଶାଇ କହିଲି ତୁମର କିଏ ବୟଫ୍ରେଣ୍ଡ ଅଛି? ସେ ମୁଣ୍ଡ ହେଲେ ନାହିଁ କଲା। ମୁଁ କହିଲି ଦେଖି ଲାଭ କ'ଣ? କାହାରି ସାଙ୍ଗରେ ତ ଏକ୍ସପେରିମେଣ୍ଟ କରିପାରିବ ନାହିଁ। ସେ ବି ଟିକେ ହସିଦେଲା। ବାସ୍, ଏବେ ଆମ ଭିତରେ ଆଉ କିଛି କୌଣସି ଲାଜ ସରମ ଭଳି ଜିନିଷ ରହିଲା ନାହିଁ। ମୁଁ ପଚାରିଲି ଫିଲ୍ମ କେମିତି ଲାଗିଲା? ସିଏ କହିଲା ଫିଲ୍ମ ତ କାହାଣୀ କିଛି ନାହିଁ, ଫିଲ୍ମ କ'ଣ? ଆରେ ଆକ୍ସନ୍ ତ ଅଛି ନା, ସେଇଟା କେମିତି ଲାଗିଲା? ସେ କହିଲା କେଜାଣି, ଦେଖିଲେ କ'ଣ ଜାଣି ହେବ? ମୁଁ ତା କାନ୍ଧରୁ ହାତ ନେଇ ତା ହାତକୁ ଧରି କହିଲି ତାହେଲେ ପ୍ରାକ୍ଟିକାଲ୍ କରିବ ଆଉ ଜାଣିବ ନା। ସେ ମୋତେ ଚାହିଁଲା। ମୁଁ ହଠାତ୍ ତା ଓଠରେ ଚୁମା ଦେଲି। ସେ କିଛି କହିଲା ନାହିଁ। ମୁଁ ଜାଣିଛି ବ୍ଲୁ ଫିଲ୍ମ ଦେଖିଲେ କି ଟୋକା କି ଟୋକି ସମସ୍ତେ ଗରମ ହୋଇଯାଆନ୍ତି। ସରିତା ତୁମେ ଭାରି ସେକ୍ସି। ସେ ଲାଜେଇଗଲା। ତା ହାତକୁ ଧରି ଟାଣି ଆଣି ତାକୁ ମୋ କୋଳରେ ବସାଇଦେଲି। ତା କାନ୍ଧ ଆଉ ଗଳାରେ ଚୁମା ଦେଲି। ସେ ହେଉଥିଲା ଆଉ ମୁଁ ତାକୁ ଚୁମା ଦେଉଥିଲି। ତାପରେ ସେ ମୋର ଗୋଟେ ହାତକୁ ନେଇ ତା ଦୁଧ ଉପରେ ରଖିଲା ଆଉ ଚିପିବାକୁ ଲାଗିଲା। ତା ଦୁଧ ଦୁଇଟା ଛୋଟ ଛୋଟ ଥିଲା। ମୁଁ ଟପ୍ ମିଶା ତା ଦୁଧକୁ ମନ ଭରି ଚିପିଲି। ତାକୁ ଠିଆ କରି ତା ଟପ୍ଟା ବାହାର କରିଦେଲି। ସେ ବ୍ରା ପିନ୍ଧିନଥିଲା। ତା ଦୁଧ ଦୁଇଟା ଛୋଟ ଛୋଟ ପାହାଡ଼ ଭଳି ଠିଆ ହୋଇଥିଲା। ତା ଆଗରେ ବାଦାମ ରଙ୍ଗର ଦୁଧ ଖଣ୍ଡ ଥିଲା। ତା ଦୁଧକୁ ପାଟିରେ ପରି ଚୋଷିଲି। ତା ଦୁଧ ଖଣ୍ଡିକୁ ଚୋଷିବାକୁ ଲାଗିଲି। ସେ ଚିତ୍କାର କଲା। ତାପରେ ତା ସ୍କର୍ଟକୁ ତଳକୁ ଟାଣିଦେଲି। ନାଲି ରଙ୍ଗର ପ୍ୟାଣ୍ଟି ପିନ୍ଧିଥିଲା। ପ୍ୟାଣ୍ଟି ପିନ୍ଧା ତା ବିଆକୁ ଚୋଷିବାକୁ ଲାଗିଲି। ତା ପ୍ୟାଣ୍ଟି ପୁରା ଓଦା ହୋଇଗଲା। ତାକୁ ବେଡ଼୍ ଉପରେ ଶୁଆଇ ତା ଅଣ୍ଟାକୁ ଖଟ ଧାରେ ରଖି ତା ପ୍ୟାଣ୍ଟିକୁ ଲାଳରେ ଓଦା କଲି। ତାପରେ ଧୀରେ ଧୀରେ ତା ପ୍ୟାଣ୍ଟକୁ ଖୋଲିଲି। ସେ ନାଇଁ ହୋଇ ମନା ହେଉଥିଲା, କିନ୍ତୁ ତା'ର ଇଚ୍ଛା ଥିଲା। ପ୍ୟାଣ୍ଟି ଖୋଲିଦେବା ପରେ ତା ନହଲି କୁଆରୀ ବିଆ ଓ ତା ଚାରିପାଖେ ଗଜରୁଥିବା ରେଶମ ବାଳ ଦେଖି ମୋ ବାଣ୍ଡ ଉତ୍ତଳା ହୋଇ ଉଠିଲା। ପାଟିରେ ପୁରେଇ ତା ବିଆକୁ ଚୁଚୁମି ଖାଇବାକୁ ଲାଗିଲି। କି ମଜା! ତା ବିଆ ପୁରା ଫ୍ରେଶ୍ ଥିଲା। ଆଙ୍ଗୁଠିରେ ତା ବିଆ ଓଠକୁ ଆଡ଼େଇ ମୁଁ ଜିଭ ଲଗେଇ ଯେମିତି ସଲସଲ କରିଛି, ସରିତା ମୋ ମୁଣ୍ଡକୁ ତା ବିଆ ଭିତରେ ଚାବୁଡ଼ି ଧରିଲା। ତା ବିଆ ଓଦା ହୋଇଗଲା। ତା ବିଆରୁ ବିଆ ପାଣି ବାହାରି ପଡ଼ିଲା। ସେ ନିସ୍ତେଜ ହୋଇ ବେଡ଼୍ରେ ପଡ଼ି ରହିଲା। ମୁଁ ମୋ ଟାୱେଲ୍କୁ ଖୋଲିଦେଇ ବାଣ୍ଡକୁ ତା ବିଆ ରସରେ ଓଦା କରିଦେଲି। ବାଣ୍ଡକୁ ଧୀରେ ଧୀରେ ତା ବିଆରେ ଭିତରେ ପୁରାଇବାକୁ ଚେଷ୍ଟା କଲି। ବାଣ୍ଡ ତା ବିଆ ଭିତରେ ପଶିଲା ନାହିଁ। ବେଳେବେଳେ କଣ୍ଡମ୍ଟା ବାହାର କରି ବାଣ୍ଡରେ ପିନ୍ଧିଲି ଏବଂ କଣ୍ଡମ୍ରେ ତେଲ ବୋଳିଲି। ତାପରେ ତା ବିଆ ଭିତରକୁ ବାଣ୍ଡା ପୁରାଇବାରୁ ବାଣ୍ଡା ପୁରା ପଶିଗଲା। ବାସ୍, ତାପରେ ଧକ୍କା ମାରି ଚାଲିଲି। ସେ ଓଃ ଚିତ୍କାର କରି ଚାଲିଲା। ମୋ ବାଣ୍ଡ ଦାବି ଜୋର ଗେହି ଚାଲିଥିଲି। ତନୁ ପାତଳି ନହଲି ସରିତା ମୋ ଶଯ୍ୟା ସଙ୍ଗିନୀ ହୋଇଗଲା। ତା ଦୁଧକୁ ପାଟିରେ ପୁରେଇ ଗେହି ଚାଲିଲି। ଚିତ୍କାର କରୁଥିଲା।
କିଛି ସମୟ ପରେ ତାକୁ ଓଲଟେଇ ଆଣ୍ଠୁ ମାଡ଼ି ଠିଆ କରାଇଦେଲି। ସେ ତା ପଛପଟର ବିଆରେ ବାଣ୍ଡକୁ ପୂରେଇ ଗେହିଲି। ସେ ଚିତ୍କାର କରୁଥିଲା ଏବଂ ମୁଁ ଫ୍ରେଶ୍ ପିଆ ଗେହିବାର ମଜା ଚାଖୁଥିଲି। 2 ହାତରେ ତା ଦୁଧକୁ ଧରି ଦଳୁଥିଲି। ପଛପଟରୁ ଗେହିଲା ବେଳେ ସେ ଜୋର ଜୋର ଚିତ୍କାର କରୁଥିଲା। ମୁଁ ଜୋର ଜୋର ଝଟକା ମାରି ଚାଲିଥିଲି। ତା ବିଆରୁ ପାଣି ବାହାରେ ପୁଣି ଓଦା ହୋଇଗଲା। ସେ ସଁ ସଁ ହୋଇ ପୁରା ହାଲିଆ ହୋଇ ପଡ଼ିଲା। ମୁଁ ଭିଡ଼ି ଧରି ଜୋର ଜୋର ଧକ୍କା ମାରିବାକୁ ଲାଗିଲି। ପୁଣି ତାକୁ ତଳେ ଶୁଆଇ ଦେଇ ତାପରେ ଶୋଇ ଗେହିବାକୁ ଲାଗିଲି। ସେ ପୁରା ଝାଳନାଳ ହୋଇସାରିଥିଲା। ଜୋରରେ 7-8ଟା ଧକ୍କା ମାରିବା ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିଗଲା। ମୁଁ ତା ବିଆକୁ ମୋ ବାଣ୍ଡରୁ ବାହାର କରି ଆଣିଲି। କଣ୍ଡମଟାକୁ କାଢ଼ି କାଗଜରେ ଗୁଡ଼ାଇ ଝରକା ଦେଇ ବାହାରକୁ ଫୋପାଡ଼ି ଦେଲି। ବାଥରୁମ୍ ଯାଇ ଧୁଆ ଧୋଇ ଆସିଲା ବେଳକୁ ସରିତା ପୋଛାପୋଛି ହୋଇ ଡ୍ରେସ୍ଟା ସଜାଡ଼ି ଖଟ ପାଖରେ ଠିଆ ହୋଇଥିଲା। ମୁଁ ତା ପାଖକୁ ଯାଇ ମୋ ଛାତି ଉପରକୁ ଆଉଜାଇ ଆଣିଲି। ତା ଓଠରେ ଗୋଟେ ଚୁମା ଦେଇ କହିଲି, କେମିତି ଲାଗିଲା? ସେ ଲାଜି ଯାଇ କହିଲା, ହେ ଯା, ତମେ ଭାରି ଇଏ, ମୋ ପ୍ୟାଣ୍ଟଟି ଓଦା କରିଦେଲ, ଏ ମୁଁ ଘରକୁ କେମିତି ଯିବି? ମୁଁ ହସି ଦେଇ କହିଲି, ପ୍ୟାଣ୍ଟଟା ଖୋଲି ଦେଇ ମୋତେ ଦେଇ ଯାଉନ, ଧୋଇକି ଶୁଖାଇ ଦେଇଥିବି। ସରିତା ଥଟ୍ଟା କରି କହିଲା, ଆଉ ଭାଉଜ ଆସିଲେ କ'ଣ କହିବ? ମୁଁ ହସି ଦେଇ କହିବି ଶାଳୀଟା ମୋ ପ୍ୟାଣ୍ଟ ଛାଡ଼ି ଦେଇ ପଳେଇଛି। ଆଜିଠୁ ସିଏ ତମ ଭାଉଜ ନୁହେଁ, ନାନୀ, ତମେ ମୋ ଶାଳୀ ହୋଇଗଲ। ସେ ହସିଦେଲା। ମୁଁ ତା ମୁହଁକୁ ଚାହିଁ କହିଲି, ଆଉ ଯେତେବେଳେ ଆସିବ ପୁଣି? ସରିତା ତା ଦାନ୍ତକୁ ଚିପି ମୁରୁକି ହସି କହିଲା, ତମେ ଯେତେବେଳେ ଡାକିବ। ଏହି ସମୟ ଡୋର୍ରେ ଠକ୍ ଠକ୍ ଶବ୍ଦ ଶୁଭିଲା। ସରିତା ଗଲା ଡୋର୍ ଖୋଲିବାକୁ। ରିନା ଆସିଥିଲା। ରିନା କହିଲା, ଦିଦି ଏତେ ସମୟ ହେଲା କ'ଣ କରୁଛୁ ତୁ? ସରିତା କହିଲା, ଟିଭି ଦେଖୁଥିଲି। ରିନା କହିଲା, ଆସ୍, ବୋଉ ଡାକୁଛି। ରିନା ଆଗରେ ଆଉ ସରିତା ତା ପଛେ ପଛେ ଗଲା। ଡୋର୍ ପାଖରୁ ସରିତା ଫେରି ଟିକେ ଚାହିଁକି ମୁରୁକି ହସିଦେଲା।